ଓଡ଼ିଶାରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଉଛି। ମୃତ୍ୟୁ ପୂର୍ବରୁ ସେ ବିଶ୍ୱବିଦ୍ୟାଳୟର ଅଧିକାରୀଙ୍କୁ ବାରମ୍ବାର ସମ୍ପର୍କ କରିଛନ୍ତି ଯେ ମୋ ପ୍ରତି ଅନ୍ୟାୟ ହେଉଛି ଆଉ ମୋତେ ସୁରକ୍ଷା ଦିଆଯାଉ। ପୁରା ବିଶ୍ୱବିଦ୍ୟାଳୟ ଏଥିରେ ନୀରବ ରହିଲା ଆଉ ବାଧ୍ୟ ହୋଇ ଛାତ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଯଦି ଏ ଘଟଣା ଘଟିଛି, ନେପାଳର ଏଇ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାପରେ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେତେବେଳେ ୟା ଉପରେ ବିରୋଧ ପ୍ରଦର୍ଶନ କରିଛନ୍ତି, ସେତେବେଳେ କିଟ୍ କର୍ତ୍ତୃପକ୍ଷ ଯେଉଁପରି ଭାବରେ ଘରୋଇ ସିକ୍ୟୁରିଟି ଗୁଣ୍ଡା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଆଟାକ୍ କଲେ, ଯେଉଁପରି ଭାବରେ ହଷ୍ଟେଲରେ ଛାତ୍ରୀମାନଙ୍କୁ ଅତି ଅଶାଳୀନ ଭାବରେ ଗାଳି କରାଗଲା ଆଉ କୁହାଗଲା ଯେ ପୁରା କିଟ୍ ବିଶ୍ୱବିଦ୍ୟାଳୟର ବଜେଟ୍ ନେପାଳର ବଜେଟ୍ଠୁ ଅଧିକ, କାରଣ ଛାତ୍ରଛାତ୍ରୀ ନେପାଳର ଥିଲେ, ଏହା ସିଧାସଳଖ ଭାବେ ଗୋଟେ ବେପାରୀ ଶିକ୍ଷା ପ୍ରତିଷ୍ଠାନର ଓଡ଼ିଶା, ଭାରତବର୍ଷ ତଥା ଏହାର ଆନ୍ତର୍ଜାତିକ ସମ୍ପର୍କକୁ କ୍ଷୁଣ୍ଣ କରୁଥିବା ପଦକ୍ଷେପ। ନେପାଳର ପ୍ରଧାନମନ୍ତ୍ରୀ ୟାର ସଂଜ୍ଞାନ ନେଲେ, ଟ୍ୱିଟ୍ କଲେ ଆଉ ତାପରେ ଭାରତ ସରକାର ଆଉ ରାଜ୍ୟ ସରକାରଙ୍କର ତଥାପି ଚେତା ପଶିଲାନି ଆଉ କିଟ୍ କର୍ତ୍ତୃପକ୍ଷଙ୍କୁ ଏପର୍ଯ୍ୟନ୍ତ ଜବାବଦେହି କରାଯାଇ ନାହିଁ। ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ କିଛି ଲୋକ ଯେଉଁମାନେ ଆର୍ଗ୍ୟୁ କରୁଛନ୍ତି ଯେ କିଟ୍ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ଉଛି, ସେଥିପାଇଁ ଏସବୁ ଘଟଣାକୁ ଚାପି ଦେବା ଦରକାର। ଏ ଚାପିବା ଘଟଣା, ଏ ଯେଉଁ ଘଣ୍ଟ ଘୋଡ଼େଇବା ଘଟଣା, ଇଏ ମୋଦି ସରକାରର ଗୋଟେ ନୀତି ହେଇଯାଇଛି। କୁମ୍ଭରେ କେତେ ମଲେ, ଚାପି ଦିଅ। କାହିଁକି? ଘଟଣା ପଦାକୁ ଆସିଲେ ଗୋଟେ ହିନ୍ଦୁ ଧର୍ମ ଆଉ ହିନ୍ଦୁ ପର୍ବର ନକାରାତ୍ମକ ପରିଣତି ବାହାରିବ। ବିଦେଶରୁ, ଆମେରିକାରୁ ଭାରତୀୟମାନେ ବନ୍ଧା ହେଇକି ଆସିଲେ ହାତ ଗୋଡ଼, ତାକୁ କୌଣସି ନ୍ୟୁଜ୍ ପେପର, କୌଣସି ଇଏରେ ଦେଖାଅ ନାହିଁ, ଚାପି ଦିଅ। କାରଣ ମୋଦିଙ୍କ ସମୟରେ ଭାରତୀୟମାନେ କେମିତି ବନ୍ଧା ହେଇକି ଆସିବେ? ସେମିତି ଓଡ଼ିଶାର ଗୋଟେ ଶିକ୍ଷାନୁଷ୍ଠାନ, ଯିଏ ସଦାବେଳେ ଆଡଭର୍ଟାଇଜମେଣ୍ଟ ଦଉଛି ଯେ ଆମେ ନମ୍ବର 1, କୋଉଥିରେ ନମ୍ବର 1 ସେମାନେ ଜାଣିଥିବେ। ଆଜି ଯେତେବେଳେ ତା ପରିସରରେ ଏପରି ଦାୟିତ୍ୱହୀନତା ଯୋଗୁଁ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ତମେ ସାଇନ୍ ଡାଇ କରିକି ସିଧାସଳଖ ନେଇକି କଟକ ରେଲୱେ ଷ୍ଟେସନରେ ଛାଡ଼ିଦେଲ, କାହା ପାଖେ ପଇସା ନାହିଁ, କାହା ପାଖେ ଟିକେଟ ନାହିଁ, କାହା ପାଖେ ରିଜର୍ଭେସନ ନାହିଁ, ସେ କଥା ବି ଚିନ୍ତା କଲେନି। ଏ ପ୍ରକାର ଦାୟିତ୍ୱହୀନତା, ମନମୁଖୀ ଯୋଉ ଶିକ୍ଷା ବେପାର, ୟା ବିରୁଦ୍ଧରେ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଇଏ କୌଣସି ଗୋଟେ ଶିକ୍ଷାନୁଷ୍ଠାନ ପ୍ରତି ବ୍ୟକ୍ତିଗତ ଆକ୍ଷେପ ନୁହଁ, ଇଏ ପୁରା ଶିକ୍ଷା ବ୍ୟବସ୍ଥା ପ୍ରତି ଆକ୍ଷେପ। ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ଗୋଟେ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସରକାରୀ ଶିକ୍ଷା ବ୍ୟବସ୍ଥା, ଯୋଉଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ଶିକ୍ଷା ମିଳିପାରିବ। କିନ୍ତୁ ଶିକ୍ଷା ବେପାରୀ ଆଉ ଶିକ୍ଷା ନାମରେ ଆମେ ଚାରିଟି କରୁଛୁ କହିକି ଯୋଉ ପ୍ରକାର ଅନୈତିକ କାମ ଚାଲିଛି, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ସ୍ୱର ଉତ୍ତୋଳନ କରିବ ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ସେଥିପାଇଁ ଜବାବଦେହି କରିବ। ତେଣୁ ଆପଣମାନେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିଲେ ସଭ୍ୟ ସମାଜ, ବିଶେଷ କରି ଆମ୍ ଆଦମୀ ପାର୍ଟି।